ଚିନ୍ତାରୁ ମୁକ୍ତି ପାଇବାର ଉପାୟ ଭାଗ 61। କୃତଜ୍ଞତାର ଆଶା ରଖିବା ନାହିଁ। ଅନ୍ୟମାନେ ତାଙ୍କର ସେବା, କୃପା ବା ଉପକାରର ପ୍ରତିଦାନ ଦେଲେ ନାହିଁ ବୋଲି ଭାବନା କରି ଅନେକ ଲୋକ ଚିନ୍ତା କରିଥାନ୍ତି, ଦୁଃଖ ଅନୁଭବ କରିଥାନ୍ତି। କୃତଜ୍ଞତା ବ୍ୟଞ୍ଜକ ବିପଦ ମିଠା କଥା କହିଲା ନାହିଁ ବୋଲି ଅଭିଯୋଗ କରିଥାନ୍ତି। ସେମାନେ ଅଭିଯୋଗ କରି କୁହନ୍ତି, ଏ ଦୁନିଆ କେତେ ସ୍ୱାର୍ଥପର, ମୁଁ ଅମୁକର କେତେ ଉପକାର କଲି, ଟଙ୍କା ପଇସା ଓ ଶାରୀରିକ ସାହାଯ୍ୟ କଲି, ସଦ୍ଭାବନା ଦେଖାଇଲି, କିନ୍ତୁ ମୋ ଦରକାର ବେଳେ ସେ ଆଖି ଉଠେଇ ଟିକେ ଚାହିଁଲା ନାହିଁ। ତର୍କ ଦୃଷ୍ଟିରୁ ଦେଖିଲେ ଏହିପରି ଭାବନା ଉଚିତ ମନେ ହୁଏ, କିନ୍ତୁ ମନେ ରଖ, ଏ ସଂସାର ଅତି ନିଷ୍ଠୁର। ତୁମର ମାନସିକ ଏବଂ ନୈତିକ ସ୍ତର ଯେମିତି, ଭାବ ସମ୍ବନ୍ଧ ଯେମିତି, ଅନ୍ୟର ସେମିତି ନୁହେଁ। କୃତଜ୍ଞତା ହେଉଛି ଶିକ୍ଷା, ସଂସ୍କୃତି ଓ ଉତ୍ତମ ବ୍ୟବହାରର ଦାନ ଅଟେ। କେହି ଯଦି କୃତଜ୍ଞତା ପ୍ରଦର୍ଶନ ନ କରେ, ତେବେ ସେ ଏକ ମୂର୍ଖ ବୋଲି ଭାବିନିଅ। ସେ ଅସଂସ୍କୃତ, ତେଣୁ ତୁମ ଦୟାର ପାତ୍ର ଅଟେ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ। ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।